ଆଜିର କାର୍ଯ୍ୟକ୍ରମଟା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନର ଆଦେଶ କ୍ରମେ ତାଙ୍କର ଅନୁଗ୍ରହ ଥିଲା ଯେ ନବରାତ୍ରିରେ ପ୍ରଥମ ନବରାତ୍ରିକୁ ନବମୀ ଯାକ ଯେତେ ବି ଚାରିଟି ଯାକ ଜିଲ୍ଲାରେ ଯେତେ ବି ଶିଶୁ କନ୍ୟା ଜନ୍ମ ହୋଇଛନ୍ତି ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା, ତାଙ୍କୁ ବାପା ମାଆଙ୍କୁ ସମ୍ବର୍ଦ୍ଧିତ କରିବା। ଇଏ ସବୁ କରିବା ପଛରେ ଲକ୍ଷ୍ୟ ଥିଲା ଯେ କନ୍ୟା ରତ୍ନ ଆଉ ପୁଅ ଭିତରେ କିଛି ବି ଡିଫରେନ୍ସ ନାହିଁ, ଜେଣ୍ଡର ଇକ୍ୱାଲିଟି ସମାନତାକୁ ନେଇକି ହିଁ ଏଇ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ଥିଲା। ଆଉ ୟାଦ୍ୱାରା ବାପା ମାଆଙ୍କୁ ସମ୍ବର୍ଦ୍ଧିତ କରିବା ଆଉ ସେ କନ୍ୟାଙ୍କୁ ତାର ସୁକନ୍ୟା ସମୃଦ୍ଧି ଯୋଜନା ପାଇଁ ପ୍ରୋତ୍ସାହିତ କରିବା, ତାର ମାତା ପିତାକୁ ଏଇଭଳିଆ କାର୍ଯ୍ୟକ୍ରମ ଚାରିଟି ଯାକ ଜିଲ୍ଲାରେ ଏଇଟା ଲାଷ୍ଟ ପ୍ରୋଗ୍ରାମ ଅଛି। ସମ୍ବଲପୁର ଦେବଗଡ଼ ଅନୁଗୁଳ ହେଇସାରିଲା, ଏଇଟା ଲାଷ୍ଟ ପର୍ଯ୍ୟାୟର ଢେଙ୍କାନାଳରେ ଅଛନ୍ତି। ମାନନୀୟ ସାଂସଦ ଶ୍ରୀଯୁକ୍ତ ଭୂପେନ୍ ନାରାୟଣ ପାଣ୍ଡେଜୀକୁ ଆମେ ମୁଖ୍ୟ ଅତିଥି କରିଛନ୍ତି ଏହି କାର୍ଯ୍ୟକ୍ରମରେ। ସେ ଭାବେ ଗୋଟେ କାର୍ଯ୍ୟକ୍ରମ ଅଛି ଯେ ହସ୍ପିଟାଲ ବାଦ ଯେଉଁ ପିଲାମାନେ ଡିସଚାର୍ଜ ହେଇଯାଇଛନ୍ତି ପୂର୍ବରୁ ଜନ୍ମ ହେଇକି, ପ୍ରଥମ ନବରାତ୍ରିଠୁ ପଞ୍ଚମୀ ସପ୍ତମୀ ଯାକେ ଯିଏ ହେଇଛନ୍ତି ଘରକୁ ଯାଇସାରିଛନ୍ତି, ସେ ତାଙ୍କର ମାତା ପିତା କି ତାଙ୍କର କିଏ ବି ଗାର୍ଜିଆନ ଆସିକି ଆମେ ଯେଉଁ ସମ୍ବର୍ଦ୍ଧନା ରାଶି କିଛି ରଖିଛନ୍ତି ଆଉ ତାଙ୍କ ପାଇଁ ଯେଉଁ ଏକୋଇଶିଆରେ ପିନ୍ଧିବା ପାଇଁ ଲୁଗାଖଣ୍ଡେ ଆଉ ଜନସନର କିଛି କିଟ୍ କରାହେଇଛି ସେଇଟା ସେଠି ବିତରଣ କରିବେ। ଆଉ ଏଇ ପଛରେ ଉଦ୍ଦେଶ୍ୟ ଏତିକି ହିଁ ଯେ କନ୍ୟା ସନ୍ତାନକୁ ବେଟି ବଚାଓ ବେଟି ପଢ଼ାଓ, ଆମ ଦେଶର ସୁନାମ ଧନ୍ୟ ଯେଉଁ ଅର୍ଜନ କରୁଛନ୍ତି ସେଇଭଳିଆ ଆମ ଦେଶର ଯେଉଁ ପ୍ରଥମ ନାଗରିକ ସିଏ ତ ଜଣେ ମହିଳା ଆଉ ସେ ମହିଳା ସୌଭାଗ୍ୟଜନକ ଓଡ଼ିଶା ପ୍ରଦେଶର ହିଁ ମହିଳା। ତ ଏଇଭଳିଆ ବିଭିନ୍ନ ବହୁତ ଉଦାହରଣ ଅଛି ସମାଜରେ, ଓଡ଼ିଶାରେ ବି ବହୁତ ଉଦାହରଣ ଅଛି, ସମାଜରେ ବି ବହୁତ ଉଦାହରଣ ଅଛି ଯେମାନେ ମହିଳା ହେଇକି ବି ବହୁତ ସୁନାମ ଅର୍ଜନ କରିଛନ୍ତି ତାଙ୍କ ଜାତି ପାଇଁ, ତାଙ୍କ ଗାଁ ପାଇଁ, ତାଙ୍କ ସମାଜ ପାଇଁ, ତାଙ୍କ ପ୍ରଦେଶ ପାଇଁ, ତାଙ୍କ ଦେଶ ପାଇଁ। ଏଇଭଳିଆ ବିଚାରଧାରାକୁ ନେଇକି ଆଜିର ଏହି କାର୍ଯ୍ୟକ୍ରମ କରାଯାଇଛି। ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଆଜି କନ୍ୟା ପୂଜନ କାର୍ଯ୍ୟକ୍ରମ ଢେଙ୍କାନାଳର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅନୁଷ୍ଠିତ ହେଲା। ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ମୃଦୁଳା ପ୍ରଧାନ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ଆମର ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ମଧ୍ୟ ଉପସ୍ଥିତ ଥିଲେ। କନ୍ୟା ସନ୍ତାନ ଆଉ ପୁଅ ପିଲା ଭିତରେ କିଛି ଅନ୍ତର ନାହିଁ ଏ କଥା ପ୍ରତିପାଦନ କରିବା ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ଦୁର୍ଭାଗ୍ୟର କଥା ଯେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ କନ୍ୟା ସନ୍ତାନଙ୍କ ସଂଖ୍ୟା ଅନ୍ୟାନ୍ୟ ଏରିଆ ତୁଳନାରେ କମ୍ ଥାଏ। 1000 ପୁଅ ପିଲା ଭିତରେ ପ୍ରାୟ 900 ଝିଅ, ତେଣୁ ଏଇ ଡିସ୍ପାରିଟିକୁ ଦୂର କରିବା ଏଇଟା ମଧ୍ୟ ଗୋଟେ ମୁଖ୍ୟ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଅଛି ସୁକନ୍ୟା ସମୃଦ୍ଧି ଯୋଜନା, ସେଇ ଯୋଜନାରେ କିଛି ଡିପୋଜିଟ୍ କରିବା ପାଇଁ ମଧ୍ୟ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ପ୍ରଦାନ କରାଗଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ସହିତ ସମ୍ପର୍କ ସମସ୍ତେ ଜାଣିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କର ଆଗ୍ରହ କ୍ରମେ ଆଜି ଏ କାର୍ଯ୍ୟକ୍ରମ ହେଲା। ଆଉ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ବି ଆପଣମାନେ ଜାଣିଛନ୍ତି, ଯେତିକି ଆପଣ ଡିପୋଜିଟ୍ କରିବେ ଭାରତ ସରକାର ସେତିକି ମଧ୍ୟ ଦେବେ। 18 ବର୍ଷ ପରେ ଝିଅମାନଙ୍କର ପାଠପଢ଼ାଠୁ ଆରମ୍ଭ କରି ଉଚ୍ଚଶିକ୍ଷା ଏବଂ ତାଙ୍କର ବାହାଘର ଅନ୍ୟାନ୍ୟ କାମରେ ତାହା ଲାଗିପାରିବ। ଇଏ କାର୍ଯ୍ୟକ୍ରମ ସମଗ୍ର ଜିଲ୍ଲାରେ ପ୍ରେରଣା ଦେଇଛି। କେନ୍ଦ୍ରମନ୍ତ୍ରୀ ଆଗ୍ରହ ପ୍ରକାଶ କରି ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା, ଦେବଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲାରେ ଏ କାର୍ଯ୍ୟକ୍ରମ କରିବା ପାଇଁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟକୁ ଆଗ୍ରହ ପ୍ରକାଶ କରିଥିଲେ। ପୁଅ ଆଉ ଝିଅଙ୍କ ଭିତରେ କୌଣସି ଫରକ ନାହିଁ, ଝିଅ ଶିଶୁ କନ୍ୟା ଯେହେତୁ ମାନେ ଜଣେ ଇଏ ଅନୁସାରେ ଝିଅ ଯଦି ଶିକ୍ଷିତ ହୋଇଥାଏ ତାହେଲେ ତା ଫ୍ୟାମିଲି ଶିକ୍ଷିତ, ପୁରା ସମାଜ ଶିକ୍ଷିତ ହୋଇଥାଏ। ତ ଗୋଟେ ନାରୀ ପାଇଁ ଆମେ ଯେମିତି ଦେବୀ ମାଆଙ୍କୁ ଇଏ କରୁଛେ, ତ ସେଥିପାଇଁ ନବରାତ୍ରି ଅନୁସାରେ ଆଜି ଶିଶୁମାନେ ଯେଉଁ ଶିଶୁ ଜନ୍ମ ହୋଇଛନ୍ତି ତାଙ୍କୁ ଆଜି ଧର୍ମେନ୍ଦ୍ର ପ୍ରଧାନ ଆମ ଶିକ୍ଷାମନ୍ତ୍ରୀ ଗିଫ୍ଟ ଦେଇଛନ୍ତି, ଯେଉଁଥିପାଇଁ ପିଲା ଭବିଷ୍ୟତରେ 18 ବର୍ଷ ପରେ ସେ ତା'ର ଚାହିଁବ, ଯଦି ସେ ଯେଉଁ ଲେବୁଲ ଅନୁସାରେ ସେ ଯାହା ଚାହିଁବ, ଯେଉଁ ଇଏ ସଞ୍ଚୟ ଅର୍ଥ ଅନୁସାରେ ସେ ଅନୁସାରେ ସେ ଆଗକୁ ଯାଇବ।
जदि आपन को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।